ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣମାନେ ଦେଖୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଓଡ଼ିଶା ପବ୍ଲିକ୍ ଭଏସ୍ ପାରାଦୀପ ତରଫରୁ ଆଜି ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେବା ପାଇଁ ଅଗପାଳ ଗ୍ରାମ ପଞ୍ଚାୟତ ସ୍ଥିତ ପଥୁରିଆ ଗ୍ରାମରେ। ଆମର ଆଜି ଏକ ସାଂସ୍କୃତିକ, କଳା ସାଂସ୍କୃତିକ ଅନୁଷ୍ଠାନ ଆୟୋଜିତ ହେଉଛି। ଏହାର ମୁଖ୍ୟ ଅଛନ୍ତି ଆମ ସହିତ। ଆପଣମାନେ ଦେଖିପାରୁଥିବେ, ଅଗପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ସାର୍, ଆପଣ ଏଇ କଳା ସଂସ୍କୃତି ବଜେଇ ରଖିବାରେ ସଫଳ ହୋଇଛନ୍ତି। କେତେ ନିଷ୍ଠା ଓ କାଷ୍ଠା ସହିତ ରାଜନୀତି, କଳା ଦୁଇଟା ନେଇ ଯିବାରେ ଆପଣ କେତେ ସଫଳ? ମାନେ ମୋର ରାଜନୀତି ଏବଂ କଳା ପରସ୍ପର ପରିପୂରକ। ମୁଁ ଏ ଦୁଇଟାକୁ ନେଇକିରି ଚାଲିଛି। ପ୍ରଥମେ ବରଂ ମୋର କଳାରୁ ମୋତେ ଲୋକ ଜାଣିଛନ୍ତି, ପରେ ମୁଁ ରାଜନୀତି କଲି। ତେଣୁ କଳାଟା ମୋ ପାଇଁ ସର୍ବଶ୍ରେଷ୍ଠ ମୋତେ ସେଇଟା ଖୁସି ବେଶୀ ଦିଏ, ଆନନ୍ଦ ଦିଏ। କଳା ପାଇଁ କେତେ ଖୁସି ଅଛନ୍ତି? ବହୁତ ଖୁସି ମୁଁ, ଯେଉଁଥିପାଇଁ ବହୁତ ତ୍ୟାଗ କରିଛି ମୁଁ। ମୁଁ ଆଜିକି 30 ବର୍ଷ ହେଲା ଭଳି କଳାରେ ଅଭିନୟ କରୁଛି ଏବଂ ମୋର ସେଥିରେ ପରିପକ୍ୱତା ମଧ୍ୟ ଆସିଛି ସେଇ ବାବଦରେ କଥା ଯେଉଁ ମୁଣ୍ଡ ପୂରେଇକିରି। ତ ମୁଁ ଭାବୁଛି, ମୁଁ ଆମ ଅଞ୍ଚଳରେ ମୋ ପରେ ପରେ ଆଉ ନୂଆ ଯୁବ ସୃଷ୍ଟି ଯଦି ସୃଷ୍ଟି ହୁଅନ୍ତେ, ଏ କଳାଟାକୁ ଏ ଅଞ୍ଚଳରେ, ଇଏ ହେଉଛି କଳାର ମାଟି, ଏ ଅଞ୍ଚଳରେ ବଞ୍ଚି ରହନ୍ତା କଳାଟା। ଆମର ମଧ୍ୟ ପ୍ରୋତ୍ସାହନ ରହିବ ଯୁବକମାନଙ୍କ ପଛରେ। ଆପଣ କେତେ ସଫଳ ହେଉଛନ୍ତି ଆଉ କେତେ ପ୍ରେସରରେ ରହୁଛନ୍ତି, ରାଜନୀତି ପ୍ରେସର ଓ କଳା ଦୁଇଟା ନେଇକିରି ପ୍ରେସର ଏକାବେଳେ? ପ୍ରେସର ଆଜ୍ଞା, ବହୁତ ପ୍ରେସର ତ ନିଶ୍ଚିତ ରହିବ। କାହିଁକି ନା କଳା ପାଇଁ ସମୟ ଦେବାକୁ ପଡ଼ିବ, ଅର୍ଥ ଦରକାର। ସମୟ, ଅର୍ଥ ଏ ଦୁଇଟା ମାନେ ନହେଲେ ବର୍ତ୍ତମାନ କଳାକୁ ପରିବେଷଣ କରିବା ସମ୍ଭବ ନୁହେଁ। ଆପଣ କଳାରେ କାମ କଲାବେଳେ ରାଜନୀତି କିଛି ପ୍ରଭାବିତ ହେଉନି? ହେଉଛି, କେତେକାଂଶରେ ହେଉଛି। ତ ମୁଁ ତାକୁ ଆଡ଼ଜଷ୍ଟ କରି ଆକୁ ତାକୁ ମିଶାଇ ଚାଲିବାକୁ ପଡ଼ୁଛି। କଳା ବି ରାଜନୀତି ସହିତ ସମ୍ପର୍କ ଅଛି, ରାଜନୀତିର ବି କଳା ସହିତ ସମ୍ପର୍କ ଅଛି। କାରଣ ଆ ଦ୍ୱାରା କିଛି ଯୁବଗୋଷ୍ଠୀ ସାଙ୍ଗରେ ଯୋଡ଼ି ହେବାକୁ ସୁଯୋଗ ମିଳୁଛି। ଆମ ସହିତ ଅଛନ୍ତି ପୂର୍ବତନ ସରପଞ୍ଚ ତଥା ପଙ୍କପାଳ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସବିତା ଆପା। ସେ ତାଙ୍କର ଅନୁଭବରୁ ଅନୁଭୂତି ରଖିବେ। ଅପା, ଆପଣ କଳା ପ୍ରତି କେତେ ଖୁସି? ମୁଁ ମୋ ପରିବାର ହେଉଛି କଳା ପରିବାର। ମୁଁ ପାଠ ପଢ଼ିଲା ଦିନଠାରୁ ମୋ ଓଡ଼ିଶୀ ନାଚ ମୋର ବହୁତ ପ୍ରିୟ। ତାପରେ ଶାସ୍ତ୍ରୀୟ ସଙ୍ଗୀତ ବି ମୁଁ ପିଲାଦିନରୁ ଶିକ୍ଷା କରିଛି। ତାପରେ ଆମମାନଙ୍କ ଘର ତ ବାହାସାହା ହେଇସାରିଲା ପରେ ତା ଦେହରେ ପୋଥିରେ ଡୋରି ପଡ଼ିଯାଏ। ତେଣୁ ବାହାସାହା ହେଲା ପରେ ଏଠିକି ଆସିଲା ପରେ ଏଠି ଯେଉଁ ଦେଖୁଛନ୍ତି, ଏଇଠୁ ପଥୁରିଆ ଗାଁରେ ଯେଉଁ 25 ବର୍ଷ ପୂର୍ବରୁ ଡ୍ରାମା ଏଠି ଗୋଟେ ହେଇଥିଲା, କ'ଣ କହିଲେ ଏଇଟା ଯାହା କୁହନ୍ତି, ଆମର ଗୋଟେ କମ୍ପିଟିସନ୍ ଥିଲା। ଟୁର୍ଣ୍ଣାମେଣ୍ଟ। ହଁ, ଡ୍ରାମା ଟୁର୍ଣ୍ଣାମେଣ୍ଟ ଏଠି ହେଉଥିଲା। ପ୍ରାୟ ଚାରିଟା ପାଞ୍ଚ, ଚାରି ପାଞ୍ଚ ରାତି ହେଉଥିଲା। ତାପରେ କିଛି ବର୍ଷ ଚାଲିଲା। ପରିସ୍ଥିତିରେ ପଡ଼ିକରି ପିଲାମାନେ ଏପଟ ସେପଟ ହେଇଗଲା ପରେ କିଛି ବନ୍ଦ ହେଇଯାଇଥିଲା। ତାପରେ ଏବେ 5 ବର୍ଷ ଏଇଟା ପୁଣି ପୁନରୁଦ୍ଧାର ହେଇଛି। ପିଲାମାନେ ତାକୁ ଚାଲୁ ରଖିଛନ୍ତି। ସେତେବେଳେ ଗୋଟିଏ ପଞ୍ଚାୟତ ଥିଲା? ହଁ, ସେତେବେଳେ ଗୋଟେ ପଞ୍ଚାୟତ ଥିଲା। ତେଣୁ ଯେହେତୁ ପଙ୍କପାଳ ବି ଆମର ଏବେ ପଡ଼ୋଶୀ, ତ ସବୁ ସମସ୍ତେ ପଙ୍କପାଳ ଲୋକ ଅଗପାଳରେ ଅଛନ୍ତି, ଅଗପାଳ ଲୋକ ମଧ୍ୟ ପଙ୍କପାଳରେ ଅଛନ୍ତି। ସମସ୍ତେ ଭାଇଚାରା ନେଇକି ଅଗପାଳ ପଙ୍କପାଳ ସମସ୍ତେ ଭାଇଚାରା। କେତେ ଖୁସି ଅଛନ୍ତି ଆଜିର କଳା ସଂସ୍କୃତି? ବହୁତ ଖୁସି ଅଛି। ମୁଁ ଭୁବନେଶ୍ୱରରେ ରହୁଥିଲି, କିନ୍ତୁ ଡ୍ରାମା କଥା ଶୁଣିକିରି ମୁଁ ଆସିଛି ଭୁବନେଶ୍ୱରରୁ। ତେଣୁ କଳାକାରଟା ପାଇଁକି ସବୁଠୁ ତାର ଜୀବନରେ ସବୁଠୁ ଖୁସି ଦିଏ କଳାଟା। ଯେତେ ଦୁଃଖରେ ଥାଉ ତମେ, ମାନେ ସାମାଜିକ ହଉ, ଘରର ହଉ, ଯେତେ ଦୁଃଖ ଥାଉ, ତମେ ଗୋଟେ ଯଦି ଗୀତଟା ଶୁଣିଦେବ ନା, ତମର ସେ ଦୁଃଖଟା ଭୁଲିଯିବ। କି ଗୀତଟାକୁ ଗୁଣଗୁଣ ହେଇ ଯଦି ଗାଇଯିବ, ତମ ଭିତରେ ସେ ଯେଉଁ ଦୁଃଖଟା କୁଆଡ଼େ ପାଶୋରି ହେଇଯିବ। ତେଣୁ କଳାକୁ ନେଇକି ମଣିଷ ବଞ୍ଚିଛି। କଳା ହେଉଛି ମଣିଷର ଜୀବନ କହିଲେ ଚଳେ। ମୋ ପାଇଁକି କଳା ଗୋଟେ ଜୀବନ। ତ ପ୍ରତି ଷ୍ଟେଜ୍ରେ ତୁମେ କଳାଟାକୁ ନେଇକିରି ବଞ୍ଚିବ। ରୋଷେଇ କରିବା ଗୋଟେ କଳା, ତାପରେ ନାଚ ଗୀତ ସେ କଳା। ଯେତେବେଳେ ଆମେ ବାହା ହେଇକିରି ଆସୁ, ସେତେବେଳେ କ'ଣ କରିବା, ସଂସାରକୁ ଚଳିବା ପାଇଁ ସେ ଗୋଟେ କଳା। ଯେତେବେଳେ ବାହାସାହା ହେଇସାରିକିରି ଯେତେବେଳେ ଆଈ ଜେଜେମା ହେଇଯାଉ, ସେତେବେଳେ ନାତି ନାତୁଣୀଙ୍କୁ ନେଇକିରି ତାକୁ ଗୋଟେ କଳା, ତାଙ୍କୁ ପାଳିବା, ତାଙ୍କର ଭବିଷ୍ୟତ ତିଆରି କରିବା, ସେ ଗୋଟିଏ କଳା। ସବୁଠି ଏଇ କଳାଟା ହିଁ ଲାଗେ। କଳା ଦ୍ୱାରା ହିଁ ବନ୍ଧୁତା ବଢ଼େ। କଳା ଦ୍ୱାରା ବନ୍ଧୁତା ବଢ଼େ। ଆପଣ କେତେ ପ୍ରଭାବିତ ଅଛନ୍ତି କଳା ଦ୍ୱାରା? ମୁଁ କହିଲି ନା, ମୋର ରକ୍ତରେ କଳା ଅଛି। ତେଣୁ ମୁଁ କଳାକୁ ଛାଡ଼ି ବଞ୍ଚିବା କଷ୍ଟ। ହଁ। ଆମ ସହିତ ଥିଲେ ପୂର୍ବତନ ସରପଞ୍ଚ ପଙ୍କପାଳ ଗ୍ରାମ ପଞ୍ଚାୟତରେ, ଯେତେବେଳେ ପଙ୍କପାଳ ଓ ଅଗପାଳ ଦୁଇଟି ମିଶି ଗୋଟିଏ ପଞ୍ଚାୟତ ଥିଲା, ସେତେବେଳେ ଆମ ସହିତ ସେ ସରପଞ୍ଚ ଥିଲେ ସବିତା ଅପା। ତାଙ୍କର ବହୁତ ତ୍ୟାଗ ବଳିଦାନରେ କଳା ସଂସ୍କୃତି ବଞ୍ଚି ରହିଥିଲା, ଯାହାଫଳରେ କି ଏବେ ତ ଦୁଇଟି ପଞ୍ଚାୟତରେ ପରିଣତ ହୋଇଯାଇଛି। କିନ୍ତୁ ତାଙ୍କର ସଦାସର୍ବଦା ଅଗପାଳ ପ୍ରତି ତାଙ୍କର ଦୁର୍ବଳତା ଅଛି, ଅଗପାଳ ଗ୍ରାମ ପଞ୍ଚାୟତ ପ୍ରତି, କାହିଁକିନା ସେ ଯେହେତୁ ପୁରୁଣା ପଞ୍ଚାୟତର ସରପଞ୍ଚ ଥିଲେ, ସେଥିପାଇଁ ତାଙ୍କର ଦୁର୍ବଳତା ରହିଛି। ଆମେ ଯିବା ବିଜେପି ଯୁବ ମୋର୍ଚ୍ଚା ଭାଇଙ୍କ କତି ସେ। ମୋ ନାଁ ରଘୁନାଥ ବେହେରା, ବିଜେପି କାର୍ଯ୍ୟକର୍ତ୍ତା। ଆପଣ କେତେ ଖୁସି ଅଛନ୍ତି ଆଜିର ଏଇ କଳା ସଂସ୍କୃତି? ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ମାଟିରେ ଜନ୍ମ ହୋଇଛୁ, ଜଗତସିଂହପୁର ମାଟି, ଇଏ ହେଉଛି ସାଧାରଣତଃ କଳାକାର ମାଟି। ସାରା ଓଡ଼ିଶା ଦେଖିଛି, ଆଜି ବାହାର ରାଜ୍ୟରେ ମଧ୍ୟ ଦେଖନ୍ତୁ, ବାଙ୍ଗଲୋର ହେଲା, ଏ ହେଲା, ବର୍ତ୍ତମାନ କଳା ଏତେ ମାତ୍ରାରେ ବ୍ୟାପିଛି ଯାହାକି ଆମ ଏଇ ଜିଲ୍ଲାର ଲୋକ, ଏଇ ମାଟିର ଲୋକ ବର୍ତ୍ତମାନ ବାହାର ଷ୍ଟେଟ୍ରେ ବି ଯାଇ ପରିବେଷଣ କରୁଛନ୍ତି ଏବଂ ଲୋକ ସେଠି ବହୁତ ଆନନ୍ଦ ନେଉଛନ୍ତି। ଆଜି ମୁଁ ଧନ୍ୟବାଦ ଦେବି। କିଛି କଳା ଦୁଇ ପ୍ରକାର ଅଛି ଲୋକଙ୍କ ଭିତରେ। କଳା ତ ବହୁତ ଲୋକଙ୍କ ଭିତରେ କଳା ଅଛି, କିନ୍ତୁ ସମସ୍ତେ କିଏ ପଇସା ପାଇଁ ବା ନିଜ ପେଟ ପାଇଁ କାମ କରୁଛି, କିଏ କଳାକୁ ନିଜର ମାନେ ନିଜ ଭିତରେ ଥିବା କଳାକୁ ପ୍ରଦର୍ଶନ କରିବା ପାଇଁ, ବାହାରେ ଦେଖାଇବା ପାଇଁ ବା ନିଜ ଭିତର କଳାଟା ଲୋକ, ଆଜି ବହୁତ ଲୋକ ଅଛି ତାଙ୍କ ଭିତରେ କଳା ଅଛି କିନ୍ତୁ ଲୋକ ଜାଣିପାରନ୍ତି। ଇଏ ଗୋଟେ ଏତେ ବଡ଼ ପ୍ଲାଟଫର୍ମ ଆଜି ଗାଁ ଗାଉଁଲିରେ ହେଉଛି। ଏଇଟା ନେଟ୍ରେ ଲୋକ ଛାଡ଼ୁଛନ୍ତି, କିଏ ୟୁଟ୍ୟୁବ୍ ଛାଡ଼ୁଛି, କିଏ ସୋସିଆଲ ମିଡ଼ିଆରେ ଛାଡ଼ୁଛି, ଯାହାଦ୍ୱାରା କ'ଣ ହେଉଛି, ଏଇଟା ଭାଇରାଲ୍ ହେଉଛି ଏବଂ ଅଲଗା ଜାଗାକୁ ଯାଉଛି, ବହୁତ ଲୋକ ଦେଖୁଛନ୍ତି। ଏଇଟା ନିହାତି ଭାବରେ ଏତେ ଧନ୍ୟବାଦ ଦେବି ଆମର ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ, ବଡ଼ ଭାଇ ବିପିନ କୁମାର ବିଶ୍ୱାଳ ମହୋଦୟଙ୍କୁ ଯେ ଏଇ କଳା ଧୀରେ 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 ବୁଡ଼ି ବୁଡ଼ି ଯାଉଥିଲା। କାହିଁକିନା ଆଗରୁ ମୁଁ ଦେଖି ଆସିଛି, ପିଲାବେଳେ ଅନେକ ପ୍ରୋଗ୍ରାମ୍ ହେଉଥିଲା, ଅନେକ ସଂଖ୍ୟାରେ ଲୋକ ଆସୁଥିଲେ ଏବଂ ଦେଖୁଥିଲେ। ସେ ଧୀରେ ଧୀରେ ଯେଉଁ ଜିନିଷଟା ବୁଡ଼ି ଯାଉଥିଲା, ସେଇ ଜିନିଷକୁ ପୁନରୁଦ୍ଧାର କରିଛନ୍ତି ଏବଂ ଏଇ 4-5 ବର୍ଷ ହେବ ପୁଣି ସେଇଟା ରିପିଟ୍ କରିଛନ୍ତି। ସେ ବି ଜଣେ ପୂର୍ବରୁ ଆଗରୁ ବି କଳାକାର ଥିଲେ, ଶିଶୁ କଳାକାର ବି କରିଛନ୍ତି। ଏ ସେଇ ଯେଉଁ ଜିନିଷଟାକୁ ରିପିଟ୍ କରୁଛନ୍ତି, ଏଇଟା ବହୁତ ବଡ଼ ଖୁସି ଲାଗିଲା, ଆମ ପାଇଁ ଗର୍ବ ଏବଂ ଗୌରବ। ସମ୍ପୂର୍ଣ୍ଣ ଆମ କହିବି ଅବିଭକ୍ତ କଟକ ଯେତେ ଜିଲ୍ଲା ଅଛି, ସମ୍ପୂର୍ଣ୍ଣ ଯେଉଁଟାକି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର ଏ ବିଭକ୍ତ ହେଇଛି, ସମସ୍ତ ଏଠି ସମସ୍ତେ ହେଉଛନ୍ତି କଳାକାର। ଆଉ ଏଇ କଳାକାର ସାରା ଓଡ଼ିଶା ହିଁ ଦେଖୁଛି ଏଇ କଳାକାରମାନଙ୍କୁ ନେଇକି। କଳା ସଂସ୍କୃତି ଦ୍ୱାରା ଭାଇଚାରା ବଢ଼େ, ବନ୍ଧୁତ୍ୱ ବଢ଼େ। ନିଶ୍ଚିନ୍ତ। କେତେ ଖୁସି ଅଛନ୍ତି? ବହୁତ ଖୁସି। କଳାକାରମାନଙ୍କୁ ଦେଖିଲା ପରେ, ତାଙ୍କର ଯେଉଁ ଅଭିନୟକୁ ଦେଖିଲା ପରେ କିଏ ହସୁଛି, କିଏ କାନ୍ଦି ବି ପକାଉଛି। କଳାକାରଙ୍କ ଦ୍ୱାରା ଲୋକ ହସୁଛନ୍ତି, ଲୋକ ବି କାନ୍ଦୁଛନ୍ତି, ଯେଉଁଟାକି ଲୋକଙ୍କର ମନ ଭିତରେ ଥିବା କୋହ ଦୁଃଖ ସବୁ ଭୁଲି ଯାଉଛନ୍ତି କିଛି ସମୟ ପାଇଁ। ଯେଉଁ ସମୟଟା କଳାକାର ମାନେ ମାନେ ଏମିତି ଗୋଟେ ସମୟ ଆସୁଛି, ଲୋକ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ, ଟିକେ କମେଡ଼ି ଦେଖିବା, କାହିଁକିନା ଲୋକଙ୍କ ମନ ଭିତରେ ଟିକେ ହସିଦେବେ, ଖୁସି ହେଇଯିବେ, ଲୋକଙ୍କର ଯେଉଁ ଭିତରେ ଥିବା ଦୁଃଖ ଭୁଲିଯିବେ କିଛି ସମୟ ପାଇଁ। ଠିକ୍ ଅଛି। ଆମ ସହିତ ଥିଲେ ବିଜେପିର ଯୁବ ମୋର୍ଚ୍ଚା। ଆମ ସହିତ ଆଉ ଜଣେ ଅଛନ୍ତି ଯିଏକି ବୟସ୍କ ବରିଷ୍ଠ, ଯିଏ ଅଗପାଳ ପଞ୍ଚାୟତ ତଥା ପଥୁରିଆ ଗାଁର ମୁରବୀ, ବରିଷ୍ଠ ନାଗରିକ। ଆଜ୍ଞା, ମୋର ପରିଚୟ ହେଉଛି ମୁଁ ଦତ୍ତହରି ସାହୁ, ଗ୍ରାମ ପଥୁରିଆ। କିନ୍ତୁ ମୁଁ ପିଲାଦିନୁ ଦେଖି ଆସିଛି ଯେ ଇଏ ଆଖଡ଼ା ଢିଅ ବୋଲିକି ଥିଲା ଏଠି, ଇଏ ନାଟକ କରିକିରି ଯିଏ ଟୁର୍ଣ୍ଣାମେଣ୍ଟରେ ଛନ୍ଦା ରମିତରୁ ଇଏ ପ୍ରାଇଜ୍ ଆଣିଥିଲେ। ମୁଁ ନିଜେ ଯାଇଥିଲି, ଦେଖିଛି ଯେ ସବାରି ଚାଲିଲୁ ମୋର ଧୀରେ ଧୀରେ, ସାହାଣୀ ମାଷ୍ଟରର ଭଙ୍ଗା ସିଲଟ, ସେ ବହି ମୁଁ ଦେଖିକିରି ଆସିଥିଲି, ପ୍ରାଇଜ୍ ବି ଆଣିଥିଲେ। ଇଏ କଳା ବଜାୟ ରହିଛି ଏବଂ ରହିବ। ଆଉ ଆମ ସରପଞ୍ଚଙ୍କ ମାଧ୍ୟମରେ ଇଏ ଚାଲିଛି। ସରପଞ୍ଚ ବି ଏ କଳାରେ ପୁରା ଲିପ୍ତ ଅଛନ୍ତି। ଏତିକି ରହିଲା। ଆପଣ କେତେ ଖୁସି ଅଛନ୍ତି? ବହୁ ଖୁସି, ବହୁ ଆନନ୍ଦିତ, ଭାବିବାର ନାହିଁ। କାରଣ ମୁଁ ମୁରବୀ ହିସାବରେ ମୋତେ ଚୟନ କରିଛନ୍ତି ଏବଂ ସେଥିଲାଗି ମୁଁ ବି ବହୁ ଆନନ୍ଦିତ। ଯେତେବେଳେ କଳା ବୁଡ଼ିବାକୁ ଯାଉଛି, ସେତେବେଳେ ଅଗପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ବିପିନ କୁମାର ବିଶ୍ୱାଳ ମହୋଦୟଙ୍କ ଯେଉଁ ଉଦ୍ୟମ, ତା ଉପରେ ଆପଣଙ୍କ ମତ କ'ଣ? କଳା କେବେ ବୁଡ଼ିବନି। ଇଏ ବ୍ୟଷ୍ଟି ଆଉ ସମଷ୍ଟିକି ଗତି କରିବ, ବୁଡ଼ିବନି। ନମସ୍କାର। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି, ଯିଏକି ଆମର କୁଜଙ୍ଗ ନିମ୍ନ ଅଦାଲତ ତଥା ଉଚ୍ଚତମ ନ୍ୟାୟାଳୟରେ ମଧ୍ୟ ସେ ତାଙ୍କର ଆଇନ ସେବା ଯୋଗାଇ ଦେଇଛନ୍ତି। ଯୁବ ସମାଜସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ପରିବେଶବିତ୍ ମଧ୍ୟ। ସେ ତାଙ୍କର ମନ୍ତବ୍ୟ ରଖିବେ। ସମସ୍ତଙ୍କ ପାଖରେ ଅଛି। କିଏ କେମିତି ବ୍ୟବହାର କରିବ ସେଇଟାକୁ ନେଇକରି, କିଏ ମଞ୍ଚରେ ବ୍ୟବହାର କରିବ, କିଏ ସମସ୍ତେ ଦୈନନ୍ଦିନ ଜୀବନରେ ବ୍ୟବହାର କରିବେ, କିଏ ବୃତ୍ତିରେ ବ୍ୟବହାର କରିବେ। ତେଣୁ କଳାଟା ଗୋଟେ ସମସ୍ତଙ୍କର, ଆମ ସଂସ୍କୃତିରେ କଳା ମାନେ ଆମର ଶାଶ୍ୱତ ସଂସ୍କୃତି, ସନାତନ ସଂସ୍କୃତି ଆଧାରେ କଳା, ସମସ୍ତଙ୍କ ପାଖରେ କଳା ଅଛି। କଳାରେ ହେଉଛି ଭାଇଚାରାର ମାଧ୍ୟମ। ଆପଣ କେତେ ନିଶ୍ଚିନ୍ତ ଭାବେ ଭାଇଚାରା ତ ଗୋଟେ ସ୍ୱତନ୍ତ୍ର। ଏଇଠି ଏଇ ଜାଗାଟା ଗୋଟେ ସବୁଠାରୁ ଆପଣଙ୍କ ଜିଲ୍ଲାରେ ଏଇ ଜାଗାଟା ହେଉଛି ଭିନ୍ନ। ଏଇ ଜାଗାଟାରେ କେବଳ ଗୋଟିଏ ଅଞ୍ଚଳ, ତା ଦେହରେ ସବୁ ଜାତିର, ସବୁ ବର୍ଗର ଲୋକମାନେ ରହୁଛନ୍ତି। ସବୁ ଧର୍ମର। ସବୁ ସବୁ ଧର୍ମର, ସବୁ ଜାତିର, ସବୁ ବର୍ଗର ଲୋକ ଅଛନ୍ତି, ଏକାଠି ଅଛନ୍ତି ଗୋଟିଏ ଚକଡ଼ା ଭିତରେ। ତେଣୁ ଏଠି ଭାଇଚାରା ଏଠି ସବୁଦିନେ ସମସ୍ତଙ୍କ ପାଖରେ ଭାଇଚାରା ବାଣ୍ଟି ହେଇକି, ଯୋଡ଼ି ହେଇକି ରହିଛି। ଆମ